ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଶିକାରୀ ଗୁଳିରେ ଏକ ଆହତ ହାତୀ ଘୁରି ବୁଲୁଥିବା ବେଳେ ତା'ର ଟ୍ରାଙ୍କୁଲାଇଜିଂ ହୋଇଥିଲା ଏବଂ 5 ଦିନ ହେଲା ତାକୁ ଚିକିତ୍ସା ଚାଲିଥିଲା ଏବଂ ବନ ବିଭାଗ ଅହରାତ୍ରି ତାକୁ ମନିଟାଇଜିଂ କରୁଥିଲା ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ ରହିବ ଏବଂ କିଭଳି ସୁରକ୍ଷିତ ହୋଇକି ଜଙ୍ଗଲକୁ ଯିବ ତା'ର ପ୍ରୟାସ ଜାରି ରଖିଥିଲା। ଏବେ 5 ଦିନର ଯେଉଁ ପ୍ରୟାସ କ'ଣ ଥିଲା ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଗୁଳ DFO। ଆଜ୍ଞା କ'ଣ କହିବେ ସାର୍, ଏଇ ଯେଉଁ 5 ଦିନର ପ୍ରୟାସ କ'ଣ କ'ଣ ଥିଲା ଏବଂ କେଉଁଠୁ ଟିମ୍ ଆସିଥିଲେ, କିଭଳି ଚିକିତ୍ସା ହୋଇଛି? ଯେମିତି ଆପଣ ଜାଣୁଛନ୍ତି କି 17 ତାରିଖରୁ ମର୍ଣ୍ଣିଂରୁ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। କପିଳାସ, ନନ୍ଦନକାନନ, ସତକୋଶିଆ ଓ ଅଙ୍ଗୁଳର ଟିମ୍ ସେ ଟ୍ରିଟମେଣ୍ଟ କରିଥିଲେ। ସେ ଦିନରେ ହିଁ ଜଣାପଡ଼ିଥିଲା କି ସେ ଆଣ୍ଟିବାୟୋଟିକ୍ କୋର୍ସ 5 ଦିନର କରିବାକୁ ପଡ଼ିବ। ଆଜି 5th ଡେ ଅଛି, ତ ବହୁତ ଭଲ ରିକଭରି ପାଇଲେ ଆଣ୍ଡ ଆଫ୍ଟର ରିକମେଣ୍ଡେସନ ଅଫ୍ ଡକ୍ଟର ସେ ହାତୀକୁ ଆଜି ଏବେ ରିଲିଜ କରାଯାଇଛି। ଆଜ୍ଞା, ଆଉ ଗୋଟେ କଥା, ଏଇ ଯେଉଁ ଗୁଳି ବାଜିଥିଲା ଯେଉଁ କୁହାଯାଉଛି, ଯେଉଁ 6ଠାରେ ଗୁଳି ବାଜିଥିଲା କଥା କୁହାଯାଉଛି, ସେ କିଭଳି ଭାବରେ ରିକଭରି କରିଛି ଏବଂ ସେ ଗୁଳି ମିଳିଲା ନା ମିଳିଲାନି ଏବଂ ତା ବିଷୟରେ କ'ଣ ତଦନ୍ତ ହୋଇଛି? ଗୋଳି ଏତେ ବଡ଼ ନଥିଲା, ସେ ବହୁତ ଛୋଟ ଛୋଟ ଗୋଳି ଥିବ, ତ ସେ ତ ସ୍କିନ୍ରୁ ଏତେ ବାହାରିଲା ନାହିଁ, କିନ୍ତୁ ଯେଉଁ ବି ୱୁଣ୍ଡ ଥିଲା ସେ ଭଲ ଡ୍ରେସିଂ ଓ ଟ୍ରିଟମେଣ୍ଟ କରାଯାଇଛି, ସେ ଏବେ ରିକଭରି ଚାଲୁଛି। ଆଜ୍ଞା, ଆଉ ଗୋଟେ କଥା, ଏବେ ତା'ର ଯେଉଁ ଗତିବିଧି ଉପରେ କିଭଳି ନଜର ରଖାଯିବ ଏବଂ ଆମେ ଦେଖିବାକୁ ମିଳୁଛି ଏକ ଯେଉଁ ରେଡ଼ିଓ କୁଲାର ବେଲ୍ଟ ମଧ୍ୟ ଲଗାଯାଇଛି, ତା ମାଧ୍ୟମରେ କିଭଳି ତାଙ୍କୁ ଯେଉଁଭଳି ସୁରକ୍ଷା ଦେବା କଥା କୁହାଯାଉ କିମ୍ବା ଯେଉଁ ଲୋକମାନଙ୍କୁ ସୁରକ୍ଷା ଦେବା କଥା କୁହାଯାଉ ଏବଂ ହାତୀ କିଭଳି ଭାବରେ ଯେଉଁ ଗ୍ରାଉଣ୍ଡରେ ତା'ର ଯେଉଁ ଜଙ୍ଗଲରେ ଯାଇ ଯେଉଁ ତାଙ୍କ ସାଥୀମାନଙ୍କ ସହିତ ରହିବ ତା ବିଷୟରେ କ'ଣ ସବୁ କେମିତି କରାଯାଇଛି? ହାତୀ ପାଇଁ ଟ୍ରେକିଂ କରିବା ପାଇଁ ସ୍ପେଶାଲ ଟିମ୍ ରହିବ, ସେ ହାତୀକୁ ଟ୍ରାକ୍ କରାଯିବ, ସେ ସାଙ୍ଗେ ସାଙ୍ଗେ ରେଡ଼ିଓ କଲରିଂ କରାଯାଇଛି, ସେ ତ ସେ ସିଗ୍ନାଲ ଦେବେ କି କେଉଁ କେଉଁ ଜାଗାରେ ହାତୀର ମୁଭମେଣ୍ଟ ରହୁଛି, କାହିଁକି ଏବେ ରିକଭରି ଫେଜ୍ରେ ଅଛି, ତ ଟିକେ ଟ୍ରିଟମେଣ୍ଟ କରିବା ପରେ ଆଟଲିଷ୍ଟ 1 ମନ୍ଥ ସେ ଅଣ୍ଡର ଅବଜରଭେସନ୍ ରହିବ, ସେ ପାଇଁ ରେଡ଼ିଓ କଲର ଦିଆଯାଇଛି। ଦେଖନ୍ତୁ, ଯାହା DFOଙ୍କରୁ ପ୍ରତିକ୍ରିୟା ଥିଲା କି ଏଠି ତାଙ୍କୁ ହିଁ ରେଡ଼ିଓ କୁଲର ଦିଆଯାଇଛି ଏବଂ 1 ମାସ ପର୍ଯ୍ୟନ୍ତ ତା'ର ଯେଉଁ କିଭଳି ଭାବରେ ସ୍ୱସ୍ଥ ରହିଲା ଏବଂ କିଭଳି ଭାବରେ ଜଙ୍ଗଲକୁ ଯିବ ଏବଂ ଜଙ୍ଗଲରେ କିଭଳି ଯେଉଁ ତା'ର ଉପକୂଳ ଯେଉଁ କୂଳ ରହିଛି ଏବଂ ଜଙ୍ଗଲରେ ଯେଉଁଭଳି ଭାବରେ ରହିବା କଥା ଏବଂ ଜଙ୍ଗଲରେ କିଭଳି ସୁରକ୍ଷା ରହିବ ତା ପ୍ରତି ଧ୍ୟାନ ଦେବେ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିବେଦନ କରିଛନ୍ତି କି କିଭଳି ଭାବରେ ସତର୍କ ରହିବେ ଏବଂ ଜଙ୍ଗଲକୁ ଯିବେ ନାହିଁ ଏବଂ ହାତୀଟି କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ହାତୀର ଯେଉଁ ଜୀବନ ମୂଲ୍ୟବାନ ଯେଉଁ 5 ଦିନର ସଂଘର୍ଷ କୁହାଯାଉ ଏବଂ ସେଭଳି ଭାବରେ ଚାଲିଥିଲା ଏବଂ ଏବେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ହାତୀଟି ସୁରକ୍ଷା ହୋଇଥିବା କୁହାଯାଉଛି, ଫଳରେ ଏବେ ହାତୀଟି ଜଙ୍ଗଲକୁ ଯିବ ଏବଂ ସମସ୍ତଙ୍କର ଆରୋଗ୍ୟ କାମନା କରାଯାଇଛି କି ହାତୀ ଯେଉଁ ଗୁଳି ବାଜିଛି ତାହା କ୍ଷତ ଯେଉଁ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥିବା ଯାହା କୁହାଯାଉଛି, ଫଳରେ ହାତୀଟି ଜଙ୍ଗଲକୁ ଯାଇ ସୁସ୍ଥ ରହୁ ଏବଂ ତାଙ୍କ ପରିବେଶ ସହିତ ରହୁ ଏହା ସମସ୍ତଙ୍କର କାମନା। ଅନୁଗୁଳ ଛେଣ୍ଡିପଦାରୁ ଭାଇରସ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।